ଜଣେ ସାଧୁ ଥିଲେ। ଥରେ ସେ ବୁଲି ବୁଲି କୌଣସି ନଗର ନିକଟରେ ପହଞ୍ଚିଲେ। ସେତେବେଳକୁ ରାତ୍ର ହୋଇଯାଇଥିଲା। ନଗରର ପ୍ରବେଶ ଦ୍ୱାର ବନ୍ଦ ହୋଇଯାଇଥିଲା। ସାଧୁ ସେହି ପାଠକ ସମ୍ମୁଖରେ ଶୋଇପଡ଼ିଲେ। ଦେବଯୋଗକୁ ସେହି ରାତି ନଗରର ରାଜା ମରିଗଲା। କୁଟୁମ୍ବମାନେ ପରସ୍ପର ମଧ୍ୟରେ କଳହ କଲେ ଯେ ସେମାନଙ୍କ ମଧ୍ୟରୁ କିଏ ରାଜଗାଦିରେ ବସିବ। ଆଉ ଜଣେ କହିଲା ମୁଁ ବସିବି। ପରିଶେଷରେ ସମସ୍ତେ ମିଶି ନିଷ୍ପତ୍ତି ନେଲେ ଯେ କାଲି ସକାଳର ନଗର ସମ୍ମୁଖରେ ଯାହାକୁ ପ୍ରଥମେ ଦେଖିବେ ସେ ହିଁ ନଗରର ରାଜା ହେବ। ଯାହାଦ୍ୱାରା କି ସେମାନଙ୍କ ମଧ୍ୟରେ ଥିବା କଳି ତୁଟିଗଲା। ସକାଳୁ ପାଠକ ଖୋଲିବା ମାତ୍ରେ ସର୍ବପ୍ରଥମେ ସାଧୁ ନଗର ମଧ୍ୟକୁ ପ୍ରବେଶ କଲେ। ଲୋକେ ହଠାତ୍ ବାବାଙ୍କୁ ହାତୀ ପିଠିରେ ବସାଇ ଜୟ ଜୟକାର କରି ରାଜଦରବାରକୁ ଗଲେ। ବାବା ଆଶ୍ଚର୍ଯ୍ୟ ହେଲେ, ସବୁ ନାଟ ଦେଖୁଛନ୍ତି। ଲୋକେ ତାଙ୍କୁ କହିଲେ, ବାବା ଆମେ ନିଷ୍ପତ୍ତି କରିଥିଲୁ ଯେ ଆଜି ନଗର ଭିତରକୁ ଯିଏ ସର୍ବପ୍ରଥମେ ଆସିବ ତାଙ୍କୁ ରାଜା କରାଯିବ। ଆପଣ ସର୍ବପ୍ରଥମେ ଆସିଥିବାରୁ ଆଜିଠାରୁ ଆପଣ ଏ ଦେଶର ରାଜା। ବାବାଜୀ ଏ କଥାରେ ରାଜି ହୋଇଗଲେ ଏବଂ ସ୍ନାନାଦି କର୍ତ୍ତବ୍ୟ ସାରି ରାଜକୀୟ ପୋଷାକ ପରିଧାନ କଲେ। ତାପରେ ଗୋଟିଏ ବାକ୍ସ ମଗାଇଲେ। ସେଥିରେ ତାଙ୍କର ସବୁ ବସ୍ତ୍ର, କମଣ୍ଡଳ, କଠଉ ଇତ୍ୟାଦିକୁ ତାଲା ପକାଇଥିଲେ ଏବଂ ଚାବିଟିକୁ ନିଜ ପାଖରେ ରଖିଲେ। ତା ପରଦିନ ସୁବିଚାରୀ ସୁଚାରୁ ରୂପେ ରାଜକାର୍ଯ୍ୟ ତୁଲାଇଲେ। ବାବାଙ୍କ ମନରେ ତ କୌଣସି ପ୍ରକାର କାମନା, ଚିନ୍ତା କିମ୍ବା ଭୋଗ ଉପଭୋଗ କରିବାକୁ ଲାଳସା ନଥିଲା। ତେଣୁ ସେ ଭଗବାନଙ୍କ କାର୍ଯ୍ୟ ଭାବି ଅତି ଆଦରରେ ରାଜକାର୍ଯ୍ୟ କଲେ। ଧନ ଧାନ୍ୟରେ ଭଣ୍ଡାର ପରି ଉଠିଲା। ପ୍ରଜାଗଣ ସୁଖରେ ରହିଲେ। ଏପରି ସୁଖ ସମୃଦ୍ଧି ଦେଖି ପଡ଼ୋଶୀ ରାଜ୍ୟର ରାଜା ଇର୍ଷା କଲେ ଏବଂ ବାବାଙ୍କ ରାଜ୍ୟକୁ ନିଜ ରାଜ୍ୟରେ ମିଶାଇବାକୁ ଚାହିଁଲେ। ସେ ଭାବିଲେ ବାବା ଭଲ ରାଜ୍ୟ କରନ୍ତି ସତ, କିନ୍ତୁ ଯୁଦ୍ଧ କରିବା ତ ଜାଣନ୍ତି ନାହିଁ। ତେଣୁ ତାକୁ ପରାସ୍ତ କରିବାର ଏହା ଏକ ସୁବର୍ଣ୍ଣ ସୁଯୋଗ। ସମୟ ଦେଖି ସେ ଯୁଦ୍ଧ ଘୋଷଣା କରିଦେଲେ। ସୈନିକମାନେ ବାବାଙ୍କ ନିକଟରେ ଶତ୍ରୁ ଆକ୍ରମଣ ବିଷୟରେ ସୂଚନା ଦେବାରୁ ବାବା କହିଲେ, ସେମାନେ କ'ଣ କରୁଛନ୍ତି କରନ୍ତୁ, କିନ୍ତୁ ଆମେ ଯୁଦ୍ଧ ହିଁ କରିବା ନାହିଁ। କିଛି ସମୟ ପରେ ସୈନ୍ୟ ପୁଣି ଖବର ଦେଲେ ଯେ ଶତ୍ରୁ ସୈନ୍ୟ ରାଜ୍ୟର ସୀମାରେ ପହଞ୍ଚିଗଲାଣି। ବାବା ଜଣେ ଲୋକଙ୍କ ହାତରେ ସେ ଦେଶର ରାଜା ପାଖକୁ ଖବର ପଠାଇ ଦେଇ କହିଲେ, ଆମେ ଯୁଦ୍ଧ କରିବାକୁ ଚାହୁଁନୁ, ଆପଣ ଆସି ଶାନ୍ତିରେ ରାଜ୍ୟ ଶାସନ କରନ୍ତୁ। ବାବା ତାଙ୍କ ବାକ୍ସଟିକୁ ମଗାଇଲେ। ସେଥିରେ ନିଜର କଷାୟ ବସ୍ତ୍ର ବାହାର କରି ପିନ୍ଧିଲେ ଏବଂ ଦଣ୍ଡ କମଣ୍ଡଳ ଧରି ବାହାରି ପଡ଼ିଲେ। ପଡ଼ୋଶୀ ଦେଶର ରାଜାଙ୍କୁ କହିଲେ, ଆପଣ ରାଜ୍ୟ ଶାସନ କରନ୍ତୁ, ବୃଥାଟାରେ ଯୁଦ୍ଧ କରି ନିରୀହ ପ୍ରଜାକୁ ମାରିବାର ଲାଭ କ'ଣ? ଏତିକି କହି ବାବା ଏକମୁହାଁ ହୋଇ କେଉଁଆଡ଼େ ଚାଲିଗଲେ। ଏ କାହାଣୀର ମର୍ମ ନୁହେଁ ଯେ ଶତ୍ରୁ ସୈନ୍ୟ ମାଡ଼ି ଆସିଲେ ତାଙ୍କୁ ରାଜ୍ୟ ଦେଇଦେବ। ଏହାର ଉଦ୍ଦେଶ୍ୟ ହେଲା ବାବାଙ୍କ ଭଳି ସବୁ କାର୍ଯ୍ୟ ଭଗବାନଙ୍କ କାର୍ଯ୍ୟ ଭାବେ ନିଷ୍କାମ ଭାବରେ ସମ୍ପନ୍ନ କରି ସେଥିପ୍ରତି କୌଣସି ପ୍ରକାର ଆସକ୍ତି ରଖିବ ନାହିଁ। ସବୁ କାର୍ଯ୍ୟରେ ଲିପ୍ତ ରହିବ।